ଅପରାହ୍ନ ଖବରକୁ ସ୍ଵାଗତ ରାଜ୍ୟରେ ଟିକାର ଅଭାବ ଯୋଗୁଁ ଆଠଶହ ଟିକାକରଣ କେନ୍ଦ୍ର ବନ୍ଦ ସମସ୍ତ ଜିଲ୍ଲାରେ କିଛି ଟିକା କେନ୍ଦ୍ର ଖୋଲିଥିବା ବେଳେ କୋରାପୁଟରେ ସମସ୍ତ ଟିକା କେନ୍ଦ୍ର ବନ୍ଦ କରାଯାଇଛି ରାଜ୍ୟ ଟିକାକରଣର ନୋଡାଲ ଅଧିକାରୀ ବିଜୟ ପାଣିଗ୍ରାହୀ କହିଛନ୍ତି କି ରାଜ୍ୟରେ ଥିବା ମୋଟ ପନ୍ଦରଶହ ଟିକାକରଣ କେନ୍ଦ୍ରରୁ ଏବେ ସାତଶହ ଟିକା କେନ୍ଦ୍ରରେ ଟିକାକରଣ କରାଯାଉଛି ଟିକାର ଅଭାବ ଦୃଷ୍ଟିରୁ ଅନ୍ୟ ଆଠଶହ କେନ୍ଦ୍ରଗୁଡ଼ିକୁ ବନ୍ଦ ରଖାଯାଇଛି ଟିକା ଆସିବା ପରେ ପୁଣି ଥରେ ଟିକା କେନ୍ଦ୍ର ବୃଦ୍ଧି କରାଯିବ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ କହିଛନ୍ତି

ଦଶ ତାରିଖ ଅପରାହ୍ନ ଚାରିଟାରୁ ଏସ୍ସିବିରୁ ଫେରାର ହୋଇଥିଲା ସନ୍ଧ୍ୟା ସାତଟା ପରେ କମିଶନରେଟ୍ ପୋଲିସକୁ ଖବର ମିଳିଥିଲା ମହାରାଷ୍ଟ୍ର ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଯାଇ ତଦନ୍ତ କରିଥିଲେ ହାଇଦରର ପୁରୁଣା ସହଯୋଗୀଙ୍କୁ ଯୋଗାଯୋଗ କରିଥିଲୁ ଏଗାର ତାରିଖରେ ଆନ୍ଧ୍ର ତେଲେଙ୍ଗାନା ଯିବାର ସୂଚନା ମିଳିଥିଲା ଦୁଇଟି ଦଳ ତେଲେଙ୍ଗାନା ଯାଇ ତଦନ୍ତ କରିଥିଲେ ଟେକ୍ନିକାଲ୍ ୱେରେ ପୋଲିସ ଧରିବାରେ ସଫଳ ଟେକ୍ନିକାଲ୍ ୱେରେ ପୋଲିସ ତାର କଣ୍ଟାକ୍ଟ ଟ୍ରେସିଂ କରିଥିଲା ସଡ଼କ ପଥ ଦେଇ ଆନ୍ଧ୍ର ଯାଇଥିଲା ହାଇଦର ଗୋଟିଏ ଗାଡ଼ିରେ ହାଇଦର ଫେରାର ନେଇ ସୂଚନା ମିଳିଥିଲା ଚାଉଳିଆଗଞ୍ଜ ଓ ଆଲବର୍ଟ ବୋରଲା ସୂଚନା ଦେଇଛନ୍ତି କରୋନା ଭୂତାଣୁ ବିରୁଦ୍ଧରେ ବାର୍ଷିକ ଟିକାକରଣର ଆବଶ୍ୟକତା ରହିଛି ଧୀରେ ଧୀରେ ଲକ୍ଷଣ ବଦଳାଉଛି ମହାମାରୀ କରୋନା ପୂର୍ବରୁ ଜର ଥଣ୍ଡା ଆଖି ଲାଲ ଗଳା ଦରଜ ଦେହ ହାତ କୁଣ୍ଡାଇବା ଭଳି ଲକ୍ଷଣ ଥିଲା କିନ୍ତୁ ଏବେ ଡାଇରିଆ ଓ ଶରୀରର ପୀଡ଼ା ସହ ବାନ୍ତି ହେଲେ କରୋନା ହେବାର ଆଶଙ୍କା ରହିଛି ଚାଳିଶ ପ୍ରତିଶତ ଲୋକଙ୍କ ନିକଟରୁ ଏହି ସବୁ ଲକ୍ଷଣ ଥିବାରୁ ସେମାନଙ୍କ ପରୀକ୍ଷା କରାଯାଇଥିଲା ସେମାନଙ୍କ ରିପୋର୍ଟ ପଜିଟିଭ ଆସିଛି ଦେଶରେ ଗତ ଚବିଶ ଘଣ୍ଟାରେ ଦୁଇ ଲକ୍ଷ ସତର ହଜାର ତିନିଶହ ତେପନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଗାରଶହ ପଚସ୍ତରୀ ଜଣଙ୍କ ମୃତ୍ୟୁ ହୋଇଛି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏକ କୋଟି ବୟାଳିଶ ଲକ୍ଷ ଏକାନବେ ହଜାର ନଅଶହ ସତର ରେ ପହଞ୍ଚିଛି କରୋନାର ଦ୍ୱିତୀୟ ଲହର ଅଧିକ ଭୟଙ୍କର ହୋଇପଡିଛି ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷ